ଯେଉଁ ହିସାବରେ ଟ୍ରେଣ୍ଡ ବର୍ତ୍ତମାନ ଆସିଛି ଏବଂ ଆପଣ ଦେଖିପାରୁଥିବେ ପାଖାପାଖି ଟ୍ରେଣ୍ଡରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସୁଛି ଯେ ବିଜେପି ସରକାର ଗଢ଼ିବାକୁ ଯାଉଛି। ପାଖାପାଖି 81 ସିଟ୍ରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ଅଛି ଏବଂ 47 ସିଟ୍ ଯେଉଁଟା ସରକାରୀ ଦଳ ଲଗାତାର 24 ବର୍ଷ ଧରି ଥିଲା ବିଜେଡ଼ି ବର୍ତ୍ତମାନ 47 ସିଟ୍ରେ ଅଟକି ଯାଇଛି ଏବଂ ତାପରେ ବର୍ତ୍ତମାନ ବିଜେଡ଼ିର ଯାହାକୁ ସବୁଠୁ ପାୱାରଫୁଲ୍ ନେତା କୁହାଯାଉଥିଲା ଭିକେ ପାଣ୍ଡିଆନ୍ ଯିଏକି IAS ଚାକିରିରୁ ଅବସର ନେଇ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ବିଜେଡ଼ିର 40 ଜଣିଆ ପ୍ରଚାର ତାଲିକା ଥାଇ ମଧ୍ୟ ପ୍ରଚାର ଷ୍ଟାର ପ୍ରଚାରକ ଥାଇ ମଧ୍ୟ କେବଳ ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ଦେଖିବାକୁ ମିଳୁଥିଲା ଏବଂ ଏ ରେଜଲ୍ଟ ଏବଂ ଏ ଟ୍ରେଣ୍ଡ ଆସିବା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ପାଣ୍ଡିଆନ୍ଙ୍କ ଘର ସାମ୍ନାର ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଣ୍ଡିଆନ୍ଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କେଉଁଠି ନା କେଉଁଠି ଇଣ୍ଟେଲିଜେନ୍ସ ତରଫରୁ ବୋଧହୁଏ ଅନୁମାନ କରାଯାଉଛି ଯେ ପାଣ୍ଡିଆନ୍ଙ୍କ ଘର ପ୍ରତି କୌଣସି ଆକ୍ରମଣ ହୋଇପାରେ କିମ୍ବା ଅନ୍ୟ କୌଣସି ବିପଦ ଥାଇପାରେ, ଯେଉଁଥିପାଇଁ ବର୍ତ୍ତମାନ ପାଣ୍ଡିଆନ୍ଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ବିଜେଡ଼ିର ଯେଉଁ ନେତାମାନେ ଆମ ଡିସ୍କସନ୍ରେ ମଧ୍ୟ ଦେଇ ବସିଥିଲେ ସେମାନେ ମଧ୍ୟ ଖୋଲାଖୋଲି ଭାବରେ ତୀବ୍ର ଅସନ୍ତୋଷ ପ୍ରକାଶ କଲେଣି ଯେ ପାଣ୍ଡିଆନ୍ଙ୍କ ଯୋଗୁଁ ବିଜେଡ଼ି ଆଜି ଖରାପ ପରିସ୍ଥିତି ଆସିଛି, ବିଜେଡ଼ି ହାରୁଛି। ତେଣୁ କେଉଁଠି ନା କେଉଁଠି ହୁଏତ ଏଭଳି କିଛି ଆଶଙ୍କା ରହିଛି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ପାଣ୍ଡିଆନ୍ଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। କିଛି ସମୟ ପୂର୍ବରୁ ଆମେ ଯାହା ଦେଖୁଥିଲୁ ପାଖାପାଖି ଗୋଟିଏ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ଏବଂ ପାଣ୍ଡିଆନ୍ଙ୍କ ଘରକୁ ଯେଉଁ ସବୁ ରାସ୍ତା କନେକ୍ଟ କରୁଛି ସେସବୁ ରାସ୍ତା ବାହାରେ ପୋଲିସ ଫୋର୍ସ ଜଗିକି ରହିଛନ୍ତି। ତେଣୁ ଇଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ଗୋଟେ ଦଳର ଆପଣ ଦେଖିପାରୁଥିବେ ଯେତେବେଳେ ସବୁଠୁ ଟାଣୁଆ ନେତା ଯେଉଁମାନେ ଦଳ ଯେଉଁମାନଙ୍କୁ ଦଳର ଚେହେରା କୁହାଯାଉଥିଲା, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ଯେଉଁମାନେ ପାୱାରଫୁଲ୍ ଥିଲେ, ଯେଉଁମାନେ ଦଳ ଚଳାଉଥିଲେ ବୋଲି କୁହାଯାଉଥିଲା, ବର୍ତ୍ତମାନ ସେସବୁ ନେତାମାନେ ହାରୁଛନ୍ତି ଏବଂ ବିଜେପିର ଯେଉଁମାନେ ନୂଆ ଚେହେରା କୁହାଯାଉଥିଲା ସେମାନେ ବର୍ତ୍ତମାନ ଫୁଲ୍ ମେଜରିଟି ସହିତ ଆଗକୁ ଆସୁଛନ୍ତି, ବିଜୟ ଆଡ଼କୁ ବଢ଼ୁଛନ୍ତି। ତେଣୁ ଏହା କେଉଁଠି ନା କେଉଁଠି ଗୋଟେ ପ୍ରକାର ଯେଉଁ ସବୁ ଟ୍ରେଣ୍ଡ କୁହାଯାଉଥିଲା, ଯେଉଁ ସବୁ ଅଙ୍କକଷା ହେଉଥିଲା ଏବଂ ଯେଉଁ ସବୁ ଆମେ ଯେତେବେଳେ ଅନୁମାନ କରୁଥିଲେ ଯେ କ'ଣ କାରଣ ହୋଇଥାଇପାରେ, ଯେତେବେଳେ ଗୋଟେ 24 ବର୍ଷର ସରକାର ଯେତେବେଳେ ହଠାତ୍ ମେଜରିଟିରୁ ସିଧା ତଳକୁ ଖସୁଛି ଏବଂ ବିଜେପି ଯେ ଗତଥର ଅଳ୍ପ ଆସନ ପାଇଥିଲେ ମଧ୍ୟ ଏଥର ଫୁଲ୍ ମେଜରିଟିରେ ସରକାର ଗଢ଼ିବା ଆଡ଼କୁ ଯାଉଛି, ତେଣୁ ତା ପଛର କାରଣ ରହିଥାଇପାରେ। ଯେତେବେଳେ ବିଭିନ୍ନ ରାଜନୈତିକ ବିଶେଷଜ୍ଞମାନେ ବିଭିନ୍ନ ସମୟରେ ଆଲୋଚନା କରୁଥିଲେ ଏବଂ ବିଶେଷ କରି ସବୁଠୁ ଆଗରେ କୁହାଯାଉଥିଲା ଯେ ଯେଉଁ ପାଣ୍ଡିଆନ୍ଙ୍କ ପ୍ରଚାର ଏବଂ ଯେଉଁ ଅଣ ଓଡ଼ିଆ କଥା କୁହାଯାଉଛି, ଅସ୍ମିତା ଓଡ଼ିଆ ଅସ୍ମିତା ଏବଂ ଅଣ ଓଡ଼ିଆ କଥା କୁହାଯାଉଛି, ତାହା କେଉଁଠି ନା କେଉଁଠି ବିଜେଡ଼ିକୁ ଆଜି ସବୁଠୁ ତଳକୁ ଖସେଇ ଦିଆଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ରୋଶନ ପୋଲିସ ଫୋର୍ସ କ'ଣ ପାଇଁ ପାଣ୍ଡିଆନ୍ଙ୍କୁ କୋଉ ଜିନିଷ ପାଇଁ ଡର? ରୋଶନ ଏ ପୋଲିସ ଫୋର୍ସ କ'ଣ ପାଇଁ ପାଣ୍ଡିଆନ୍ଙ୍କୁ କୋଉ ଜିନିଷ ପାଇଁ ଡର? ଦେଖନ୍ତୁ, ତା ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ ପାଣ୍ଡିଆନ୍ଙ୍କ ପାଣ୍ଡିଆନ୍ଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଭିକେ ପାଣ୍ଡିଆନ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯେଉଁ ଭିଜୁଆଲ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ବର୍ତ୍ତମାନ ପାଣ୍ଡିଆନ୍ଙ୍କର ଘର ସମ୍ମୁଖରେ ଅଛୁ ଏବଂ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ପାଣ୍ଡିଆନ୍ଙ୍କ ଘର ସମ୍ମୁଖରେ କିଛିଟା ଜାଗାରେ ବର୍ତ୍ତମାନ ଫୋର୍ସ ବଢ଼ାଇ ଦିଆଯାଇଛି, ପୋଲିସ ଫୋର୍ସ ବଢ଼ାଇ ଦିଆଯାଇଛି। ହୁଏତ ଯେଉଁ କଥା ଗତକାଲି ମଧ୍ୟ ପୋଲିସ ଯେତେବେଳେ ପ୍ରେସମିଟ୍ କରିଥିଲା ସେ ସମୟରେ ସୂଚନା ଦେଉଥିଲା ଯେ ରେଜଲ୍ଟକୁ ଦେଖି କିଛି ଅପ୍ରୀତିକର ପରିସ୍ଥିତି ହୁଏତ ସୃଷ୍ଟି ହେବାର ଆଶଙ୍କା ଥାଇପାରେ। ଯଦି କିଛି ଆଶଙ୍କା ହୁଏ ସେସବୁ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ରଖି ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି, ତେଣୁ ହୁଏତ ଇଣ୍ଟେଲିଜେନ୍ସ ପାଖରେ ସେମିତି କିଛି ଗୁଇନ୍ଦା ପାଖରେ ଖବର ଥାଇପାରେ ଯେ କିଛି ଅପ୍ରୀତିକର ପରିସ୍ଥିତି ହୁଏତ ସୃଷ୍ଟି ହୋଇପାରେ କିମ୍ବା ପାଣ୍ଡିଆନ୍ଙ୍କ ଘର ବାହାରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଣ୍ଡିଆନ୍ଙ୍କ ଘର ବାହାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।